ଆଜି ଜାଣିବା ସକ୍ସେସ୍ କେମିତି ହେବା, ମେଡ଼ିଟେସନ୍ କଲେ ସକ୍ସେସ୍ କେମିତି ହେବା। ଆପଣ ଗୋଟେ ପିଲା ଯାଉଛନ୍ତି ଯୋଗ, ମୁଁ ବି ଯାଉଛି ଯୋଗ। ଆଜି ଜାଣିବା ସକ୍ସେସ୍ କେମିତି ହେବା, ଯୋଗ ଦ୍ୱାରା ସକ୍ସେସ୍ କେମିତି ପାଇବା। ଆସନ୍ତୁ ଜାଣିବା। ଆଉ ଭିଡ଼ିଓ ଲାଷ୍ଟ ସରି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସକ୍ସେସ୍ କେମିତି ଜାଣିବା? ଦେଖନ୍ତୁ, ଏ ପିଲାଟି ଯୋଗ ଯାଉଛି। ଆପଣ ଯୋଗ ଗଲେଣି? ମୁଁ 3 ମାସ ହେଲାଣି ଯୋଗ ମାସ କଲିଣି। ଯୋଗ ଗଲେଣି, ମାନେ କ'ଣ ବଦଳାव ହେଲାଣି, ଚେଞ୍ଜ? ମୋ ଦେହରେ ବହୁତ କିଛି ବଦଳାव ହେଇଛି। ଆଉ ମୁଁ ଏତିକି କହୁଛି ଯେ ସମସ୍ତେ ଯୋଗ ଯାଅ। ଯୋଗ କଲେ ଆମ ଦେହ ବହୁତ ସୁସ୍ଥ। ଆପଣ ମାନେ ମାଇଣ୍ଡ ଚେଞ୍ଜ କିଛି ହେଲାଣି? ହଁ, ବହୁତ କିଛି ଚେଞ୍ଜ ହେଇଛି। ଏଇ 3 ମାସ ମୁଁ ଯେତିକି ଯୋଗ କରିଛି, ବହୁତ କିଛି ମୋ ମାଇଣ୍ଡ ଚେଞ୍ଜ ହେଇଛି। ଆପଣ ମାନେ ମାଇଣ୍ଡ ଚେଞ୍ଜ କିଛି ହେଲାଣି? ହଁ, ବହୁତ କିଛି ଚେଞ୍ଜ ହେଇଛି। ଏଇ 3 ମାସ ମୁଁ ଯେତିକି ଯୋଗ କରିଛି, ବହୁତ କିଛି ମୋ ମାଇଣ୍ଡ ଚେଞ୍ଜ ହେଇଯାଇଛି। କ'ଣ ଚେଞ୍ଜ ହେଇଛି ମାନେ? ଆଗରୁ ମୋତେ ଯେତିକି ଡର ମାଡ଼ୁଥିଲା, ଏବେ ମୋତେ ସେ ବେଶୀ ଡର ମାଡ଼ୁନାହିଁ। ଦେଖନ୍ତୁ, ଯୋଗ କରିକି ସାହସ ବିଲ୍ଡ ହୁଏ, ଶରୀର ସୁସ୍ଥ ହୁଏ, ଏନର୍ଜି ମିଳେ। ଆସନ୍ତୁ ଦେଖିବା, ଇଏ ଏକ୍ସପିରିଏନ୍ସ ଲୋକ। ମୁଁ ତ ଏବେ କିଛି ଦିନ ଯାଇଛି, ସେ କିନ୍ତୁ ଏକ୍ସପିରିଏନ୍ସ ଲୋକ, 3 ମାସ ଗଲେଣି, ଛୋଟ ଛୁଆ ପୁଣି। ଜାଣନ୍ତୁ, ଆହୁରି ଯାଉଛନ୍ତି ଲୋକ। ଆସନ୍ତୁ ଜାଣିବା ମେଡ଼ିଟେସନ୍ କେମିତି କରାଯାଏ, ମେଡ଼ିଟେସନ୍ର ମାନେ କ'ଣ ଫାଇଦା କୁହନ୍ତୁ। ମେଡ଼ିଟେସନ୍ ମାନେ କେମିତି କରାଯାଏ ଫାଷ୍ଟ? ମେଡ଼ିଟେସନ୍ ଆମେ କ'ଣ କରନ୍ତୁ ନା, ଆମେ ପଦ୍ମାସନରେ ଆଗ ବସୁ। ପଦ୍ମାସନରେ ଦୁଇ ହାତକୁ ଗୋଟେ ବୁଢ଼ା ଆଙ୍ଗୁଳି ଆଉ ଆମର ଏ ଆଙ୍ଗୁଳିଟା, ଏଇ ଦୁଇଟା ଆଙ୍ଗୁଳି ଆମେ ଏମିତି ରଖିଦି ଏମିତି ରଖି ଆମ ଜଙ୍ଘ ଦୁଇଟାରେ ରଖୁ ରଖୁ ତା ଯାହାଦ୍ୱାରା ଆମ ଦେହର ସବୁ ଅଙ୍ଗ ଓ ଜାଣିପାରନ୍ତି ଯେ ଆମେ ଶାନ୍ତ ହେବା ପାଇଁ ଚେଷ୍ଟା କରୁଛୁ। ମାନେ ଧୀରେ ଧୀରେ ନିଶ୍ୱାସ ନେବା, ଆସ୍ତେ ଆସ୍ତେ ଛାଡ଼ିବା, କଣ୍ଟ୍ରୋଲ, ମାନେ ନିଶ୍ୱାସ ଉପରେ ଫୋକସ୍ କରିବା। ଆଉ ମାଇଣ୍ଡ ମାନେ ଯେଉଁ ଚିନ୍ତାଧାରା ହେଉଛି, ସେ ଚିନ୍ତାଧାରା ସେତିକିବେଳେ ଦେଖିକି ତାରେ ସେତିକିବେଳେ ନେଗେଟିଭ୍, ସେତିକିବେଳେ ନେଗେଟିଭ୍ଟା ଦୂରେଇ ଯାଏ ଆଉ ପଜିଟିଭ୍, ମାନେ ମାଇଣ୍ଡକୁ ଆଉ ଚିନ୍ତା ଆସେନି। ହଁ, ଠିକ୍। ବୁଝିପାରିଲେ? ଆଉ ମାନେ କ'ଣ ଫାଇଦା କି କଲେ? ଯାହା ତାକୁ କଲେ ଆମ ମନ ପୁରା ସୁସ୍ଥ ରହେ। ଓ ଆମ ଧର ଆମେ କ'ଣ ଗୋଟେ କାମକୁ ଯାଉଛୁ, ସେଠି ସଫଳତା କିଛି ବାରମ୍ବାର ଆମେ ଦୁଃଖରୁ ଫେରୁଛୁ। ବହୁତ ଗୋଟେ ଯୋଗ ଅଛି ଯେଉଁଥିରେ ଡିମୋଟିଭେଟ୍ ଯେଉଁ ହେଇଯାଉଛନ୍ତି, ସାହସ ବଳିବ। ମାନେ ଡିମୋଟିଭେଟ୍ ହେଇଗଲେ ଆପଣ ପୁଣି ଥରେ ଟ୍ରାଏ କରିବେ, ପୁଣି ଥରେ ହେବା ପାଇଁ ଚେଷ୍ଟା କରିବେ। ଏହା ମାନେ ମେଡ଼ିଟେସନ୍ କଲେ ଏଇଟା ମାନେ ସାହସ ଦିଏ, ସାହସ ଆଉ ମାଇଣ୍ଡକୁ ଚିନ୍ତା ଦିଏ। ଏ ମାନେ ମାଇଣ୍ଡକୁ ମାନେ ଅଲଗା ପ୍ରକାର ମାନେ ଭାବନା ଦିଏ। ମାନେ ଆପଣ ନେକ୍ସଟ ଲେବୁଲ୍ ଭାବିବ, ମାନେ ଯାହା ଭାବୁଛନ୍ତି ଏଇଟା ଏତିକି ଏତିକି କରିପାରୁଛନ୍ତି, ମାନେ ଆହୁରି ଆଇଡ଼ିଆ ଆସିବ, ଆହୁରି ଡେଭଲପମେଣ୍ଟ କରିପାରିବେ ନିଜକୁ। ଆଉ କ'ଣ କହିବାକୁ ଚାହୁଁଛନ୍ତି? ମୁଁ କହିବାକୁ ଚାହୁଁଛି, ସମସ୍ତଙ୍କୁ ଅନୁରୋଧ ମୋର ଏତିକି ଅନୁରୋଧ ଅଛି ଯେ ସମସ୍ତେ ଯଦି ଆପଣଙ୍କୁ କିଛି ଟାଇମ୍ ବି ମିଳିପାରୁନାହିଁ, ଗୋଟେ ସେକେଣ୍ଡ ବି ରହି, ଘଣ୍ଟାଟେ ବି ରହି ଆପଣ ବହୁତ କଷ୍ଟକର, ତାହେଲେ ଗୋଟେ କାମ କରନ୍ତୁ। ଯେକୌଣସି ଜାଗାରେ ବି ବଇଛନ୍ତି, ନିଶ୍ୱାସ ହାତ ଫାତ କି ଗୋଡ଼ ଫୋଡ଼ କିଛି କରିବା ଦରକାର ନାହିଁ। କେବଳ ନିଶ୍ୱାସ ଅଳ୍ପ ଅଳ୍ପ ନିଅନ୍ତୁ, ଧୀରେ ଧୀରେ ଛାଡ଼ନ୍ତୁ। ଏତିକି ବାସ। ଦେଖନ୍ତୁ। ଏତିକି ବାସ 15 ମାନେ 20 ମିନିଟ୍ କରିଦେଲେ 15 ମିନିଟ୍ କଲେ ଆପଣ ଚେଞ୍ଜ ଦେହ ହେଇପାରିବେ। ଡେଲି 15 ମିନିଟ୍ କରନ୍ତୁ, ଦେଖିବେ ସପ୍ତାହ ଭିତରେ କିଛିଟା ଚେଞ୍ଜ ଆସିବ ଆଉ ମାସକ ଭିତରେ ଡେଫିନେଟଲି ଚେଞ୍ଜ ଆସିବ। ଆପଣ ସୋଚ୍ ରହୁଛୁ। ନମସ୍କାର। ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମ ସବସ୍କ୍ରାଇବ୍ କରିବୁ? ମୁଁ କହିବାକୁ ଚାହୁଁଛି, ଖାଲି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେତେ ହଉ କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଓକେ, ରହୁଛି।